ଯେ ଗୋମାଂସଟା କେମିତି ଭାରି ପାଲେଟେବୁଲ୍ ହେବ ଏବଂ ଖାଇବାକୁ ସୁଆଦିଆ ହେବ, ଦେଖିବାକୁ ସୁନ୍ଦରିଆ ହେବ। ଜୀବନ୍ତ ଗୋରୁ ଉପରେ 200 ସେଣ୍ଟିଗ୍ରେଡ୍ର ଜଳ ଗରମ ପାଣି ଯାନ୍ତ୍ରିକ କତଲଖାନାମାନଙ୍କରେ ଢଳା ହେଉଛି, ସେ ସେମିତି ଛୋଟ ଛୋଟ ହିଁ ମରିବ, ତା ଯାହାଫଳରେ କି ସେ ରକ୍ତ କଣିକା ଗୁଡ଼ାକ ଉପରକୁ ଆସିଗଲେ ରେଡିସ୍ ହେଇଯିବ ମାଂସଟା ଜୀବନ୍ତ। ଏଗୁଡ଼ାକ ସବୁ ଫରେନ୍କୁ ଯାଉଛି, ଏଇ ଆମ ଦେଶରୁ ଫରେନ୍କୁ ଯାଉଛି। ଜୀବନ୍ତ ଗୋମାତା ଉପରେ ଗରମ ପାଣି ଭାରତରେ ଯା ଅଛନ୍ତି ନଷ୍ଟ ଜୀବନ୍ତ ଜୀବନ୍ତ ଗରମ ପାଣି 200 ସେଣ୍ଟିଗ୍ରେଡ୍ର ଗରମ ପାଣି। ସବୁ ମନ୍ତ୍ରୀ MLA ଯେଉଁମାନେ ପଦାଧିକାରୀ ମାନେ ଓଥ ନେଇ କହୁଛନ୍ତି ଆମେ ସମ୍ବିଧାନର ରକ୍ଷା କରିବୁ, ସମ୍ବିଧାନର 48 ଧାରାରେ Article 48 ରହିଲା ଗୋବଂଶ ରକ୍ଷଣ ଏବଂ ସମ୍ବର୍ଦ୍ଧନ ପାଇଁ ସବୁ ବ୍ୟବସ୍ଥା ରହିଲା। ସେହି ଅନୁସାରେ ସବୁ ପ୍ରଦେଶରେ ଗୋବଧ ନିରୋଧ ଆଇନ ହେଇଛି ବା ପ୍ରିଭେନ୍ସନ୍ ଅଫ୍ କାଓ ସ୍ଲାଟର ଆକ୍ଟ ହେଇଛି, ପ୍ରିଭେନ୍ସନ୍ ଅଫ୍ ଆନିମାଲ୍ କ୍ରୁଏଲିଟି ଆକ୍ଟ ଅଛି, ଯେଉଁ ଟ୍ରାନ୍ସପୋର୍ଟେସନ୍ ରୁଲ୍ସ ଅଛି ଗୋ, ଇଏ ସବୁର ବ୍ୟବଧାନ। ଆଉ IPC ମଧ୍ୟ ବ୍ୟବସ୍ଥା ଅଛି 429 ଯେ ଗୋବଧ ଯିଏ କରୁଥିବ ତାକୁ ପନିଶମେଣ୍ଟ ଦିଆଯିବ, 5 ବର୍ଷ ଜେଲ୍ ଦିଆଯିବ। ସବୁ ପ୍ରକାରର ବ୍ୟବସ୍ଥା ଅଛି ଆଇନରେ, କିନ୍ତୁ ଆଇନଟା ଆଦୌ କାର୍ଯ୍ୟକାରୀ ହେଉନି। ତା'ର କଥାଟା ହେଉଛି ଏମାନେ ଓଥ ନେଇକରି ମଧ୍ୟ ଆଇନଟାକୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଏକମାତ୍ର କଥା ଯେ ଏଠି ଯେଉଁ ଅଛନ୍ତି ସଂଖ୍ୟାଲଘୁ, ତାଙ୍କୁ ତୁଷ୍ଟି କରିବା ପାଇଁ, ତୁଷ୍ଟିକରଣ କରିବା ପାଇଁ ଆଇନ କି ପ୍ରକୃତ ତର୍ଜମା କରାଯାଉନି, ଆଇନ ଅନୁସାରେ କାମ ହେଉନାହିଁ।